ଦରକାର ପଡ଼ିବନି ମଇଦା, ଚିନି, ଅଣ୍ଡା, ଦହି, ଓଭେନ୍ ବା କୌଣସି ଏସେନ୍ସର। ଆଉ କମ୍ ତେଲ ଦେଇକି ଆଜି ଆମେ ତିଆରି କରିବା ଏକଦମ ସଫ୍ଟ, ସ୍ପଞ୍ଜି, ମୋଏଷ୍ଟ କେକ୍, ସେ ପୁଣି ସୁଜି ନଡ଼ିଆରେ। ମୋତେ ତ ଆପଣମାନଙ୍କୁ କିଛି କହିବାକୁ ପଡ଼ିବନି, ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କେକ୍ କେତେ ପରଫେକ୍ଟ ହୋଇଛି। ପରଫେକ୍ଟ ମାପ ସହିତ ଏହି କେକ୍କୁ କରିବେ, ପ୍ରଥମ ଥରରେ ହିଁ ଭଲ ହେବ। ପ୍ରଥମେ 1 କପ୍ ଗୁଡ଼ ନେଇଥିଲି, ସେଥିରେ 2 କପ୍ କ୍ଷୀର। 1 କପ୍ ଗୁଡ଼ରେ 2 କପ୍ କ୍ଷୀର। କ୍ଷୀର ଯେତିକି ନେବେ, ସେତିକି ସେମ୍ ମାପ ସୁଜି ନେବେ। 2 କପ୍ କ୍ଷୀରରେ 2 କପ୍ ସୁଜି ନେବେ। ଭଲସେ ଗୋଳେଇ ଦେବେ। ଗୁଡ଼ର ଯେଉଁ ଗୋଟା ଅଂଶ ଗୁଡ଼ା ଯେମିତି ମେଲ୍ଟ ହେଇଯିବ। ଗୋଳେଇ ଦେଇ ତାକୁ କିଛି ସମୟ ଘୋଡ଼େଇ ଦେଇ ରଖିଦେବେ। ଅଧଘଣ୍ଟା କିମ୍ବା ଘଣ୍ଟାଟା ପାଇଁ ରଖିଦେବେ। ତାପରେ ଦେଖିବେ ସେ କେତେ ଫୁଲି ଯାଇଛି। କେକ୍ ଟିନ୍ ନେଇ ସେଥିରେ କିଛି ତେଲ ଦେଇ ବଟର୍ ପେପରକୁ ମୁଁ କେକ୍ ଟିନ୍ ସାଇଜ୍ର କାଟି ନେଇଛି। ବଟର୍ ପେପର ନଥିଲେ ମଇଦା କିମ୍ବା ଅଟା ନେଇପାରିବେ। ତାପରେ ସୁଜିକୁ ଟିକେ ଚିକଣ କରି ବାଟି ନେବେ। ଏହିଭଳି କନସିଷ୍ଟାନ୍ସି ଥିବା ଦରକାର। ସେଥିରେ କିଛି ନଡ଼ିଆ କୋରା ନେବେ। ଯେମିତି ନଡ଼ିଆ ବ୍ରାଉନ୍ ପାର୍ଟକୁ କାଢ଼ିଦେବେ। ବ୍ରାଉନ୍ ପାର୍ଟକୁ କାଢ଼ିଦେଲେ ସେ ପୁରା ହ୍ୱାଇଟ୍ ଦେଖାଯିବ। ତାପରେ କିଛି ଲୁଣ ନେବେ। ଟୁଟି ଫୁଟିକୁ କିଛି ଅଟା କିମ୍ବା ମଇଦା ଦେଇ ଗୋଳାଇ ରଖିବେ। ତାପରେ କିଛି ଗୁଜୁରାତି ଗୁଣ୍ଡ ଦେବେ। 1/4 କପ୍ ତେଲ ନେଇଛି। ଆପଣମାନେ ବଟର୍ କିମ୍ବା ଘିଅ ନେଇପାରିବେ। ବେକିଂ ପାଉଡ଼ର ଆଉ ଖାଇବା ସୋଡ଼ାକୁ ଆକ୍ଟିଭ୍ ହେବା ପାଇଁ ମୁଁ ଭିନେଗାର ନେଇଛି। ଆପଣମାନେ ଦହି ବି ନେଇପାରିବେ। ଟି ସ୍ପୁନ୍ ଖାଇବା ସୋଡ଼ା ନେବେ। ଭଲସେ ଗୋଳାଇ ନେବେ। ତାପରେ ଟୁଟି ଫୁଟିକୁ ପକାଇବେ। ଉପରେ ଟୁଟି ଫୁଟି କିମ୍ବା ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ପ୍ରଥମରୁ କଡ଼ାଇକୁ ପ୍ରିହିଟ୍ କରିଥିଲି। ସେଥିରେ ଷ୍ଟିଲ୍ ଷ୍ଟାଣ୍ଡ କିମ୍ବା ଷ୍ଟିଲ୍ ପ୍ଲେଟ୍ ନେଇପାରିବେ। କେକ୍ ଟିନ୍କୁ 50 ମିନିଟ୍ସ, 1 ଆୱାର ପାଇଁ ପୁରା ଅଳ୍ପ ଆଞ୍ଚରେ ବସାଇବେ। କାଢ଼ିଲା ପରେ ଆପଣ ଟୁଥପିକ୍ କିମ୍ବା ଛୁରୀକୁ ନେଇ ଦେଖିବେ, ସେଥିରେ ଯେମିତି କିଛି ଲାଗୁନଥିବ। ତାହେଲେ କେକ୍ ଆପଣଙ୍କର ପୁରା ପରଫେକ୍ଟ ହେଇଛି। ଆପଣ ଦେଖିପାରୁଥିବେ କେକ୍ କେତେ ସ୍ପଞ୍ଜି ହେଇଛି। ଏବେ ତିଆରି ହେଇଗଲା ଆମର ବିନା ମଇଦା କିମ୍ବା ଚିନିରେ ପ୍ରସ୍ତୁତ ହେଇଗଲା ଆମର super tasty cake. Happy New Year, ସାଙ୍ଗମାନେ।